କ'ଣ ଆପଣ ନିଜ ଖାଇବା ପ୍ଲେଟ୍ରେ ଗ୍ରୀନ୍ ଭେଜିଟେବୁଲ୍ସ ବା ସବୁଜ ପନିପରିବାର କିଛି ଆଇଟମ୍ ଆଡ଼୍ କରୁଛନ୍ତି କି? ଯଦି ନା, ତ ଏବେଠୁ ଆଡ଼୍ କରିବା ଆରମ୍ଭ କରନ୍ତୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଡାଇଜେସନ୍ ପ୍ରୋସେସ୍ ଏବଂ ସାଫ ସଫାଇରେ ସବୁଠୁ ବେଷ୍ଟ ଭୂମିକା ଏଇ ଗ୍ରୀନ୍ ଭେଜିଟେବୁଲ୍ସ ବା ସବୁଜ ପନିପରିବା ହିଁ ନେଇଥାଏ। ଅଧିକାଂଶ ପରିବାରେ ଏସିଡ୍ ଲେଭେଲ୍ କମ୍ ଥାଏ, ଯେଉଁଟା ହେଲ୍ପ କରେ ପେଟର ଏସିଡିକ୍ କଣ୍ଡିସନକୁ ନର୍ମାଲାଇଜ୍ କରିବା ପାଇଁ। ପରିବାର ଆଲକାଲାଇନ୍ କ୍ୟାରେକ୍ଟର ବଡିରେ ଏସିଡ୍ ରିଫ୍ଲକ୍ସକୁ ରୋକିଥାଏ। ଏଥିରେ ଫାଇବରର ମାତ୍ରା ଅଧିକ ରହିଥିବାରୁ ପେଟର ସାଫ ସଫାଇ ବା ଡାଇଜେସନରେ ଆମକୁ ହେଲ୍ପ କରିଥାଏ। ତେବେ କମ୍ ମସଲା ଏବଂ ତେଲର ୟୁଜ୍ କରି ହାଲୁକା ସିଝା ପରିବା ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ନିଜର ଏସିଡିକ୍ କଣ୍ଡିସନକୁ ଆଲକାଲାଇନ୍କୁ କନଭର୍ଟ କରିପାରିବେ। ତେବେ ପରିବାମାନଙ୍କ ଭିତରେ ଲାଉ, କଖାରୁ, ବିଟରୁଟ୍, ଗାଜର ଏବଂ ପାଳଙ୍ଗ ଶାଗ ବେଷ୍ଟ ରୁହେ। ପ୍ରତିଦିନ ଏହି ପରିବା ଖାଇବାକୁ ଅଭ୍ୟାସ କରନ୍ତୁ। ନ ଭାଜି, ନ ଛାଣି, ଅଳ୍ପ ବଏଲ୍ କରି ଇନଟେକ୍ କରିବାକୁ ଚେଷ୍ଟା କରନ୍ତୁ।